ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ତୁ ମୋ କେଦାର ମୁଁ ତ ଗୌରୀ ସିରିଏଲର ଏହି ଏପିସୋଡ୍ ଆଉ ଏକ ମୋଡ଼ରେ ଗତି କରିବାକୁ ଯାଉଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆଗକୁ ଦେଖିବେ ସାଙ୍ଗମାନେ, ଗୋଟେ ଗଛ କରଳରେ ଗୋଟେ ସାପ ବାହାରି ବାହାରି ଆସୁଥାଏ ଏବଂ ସେ ସାପକୁ ଦେଖି ସମସ୍ତ ଲୋକମାନେ ଚମତ୍କାର ହୋଇ ଯାଇଥାନ୍ତି, ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଥାନ୍ତି। ଆଉ ସେଠି ପିହାନ ମଧ୍ୟ ଥାଏ ଏବଂ ପିହାନ ଗୋଟିଏ ବାଡ଼ି ଧରିକି ସେ ସାପକୁ ଏଡ଼େଇ ବ୍ୟାଗ୍ ଭିତରେ ଭରିବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ସେ ସାପ ବ୍ୟାଗ୍ ବ୍ୟାଗ୍ ପଟ ନ ଯାଇକି ରାସ୍ତା ପଟେ ଯାଉ ରାସ୍ତା ଆଡ଼କୁ ଚାଲିଯାଏ। ଆଉ ସେପଟେ ଏକ ଝିଅ ଆସୁଥାଏ। ତ ପିହାନ କହୁଛନ୍ତି, "ଏ ମ୍ୟାଡ଼ମ, ମ୍ୟାଡ଼ମ, ଟିକେ ସାଇଡ୍ ହୁଅ, ସେ ସେପଟେ ସାପ ଆସୁଛି, ଟିକେ ଦୂରକୁ ଘୁଞ୍ଚି ଯାଅ।" ଏମିତି ଚିଲ୍ଲାଇ କହୁଥାନ୍ତି ପିୟୁଷ। କିନ୍ତୁ ସେ ଝିଅଟି ନ ଶୁଣି ମୋବାଇଲରେ ମାଇଣ୍ଡ ଦେଇ ତଳକୁ ମୁହଁ କରି ଦେଖି ଆସୁଥାଏ। କିନ୍ତୁ ସାପଟି ଯାଇକି ତାଙ୍କ ଆଗରେ ଫେଣା ଉପରକୁ କରିକି ଫେଣା ତୋଳିକି ରହିଯାଏ ଏବଂ ଅନ୍ୟ ପଟେ ଗତି କରିଥାଏ। ଝିଅଟି ସାପକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇକି ଠିଆ ହୋଇ ଡରିକି ଚିତ୍କାର କରୁଥାଏ। ତ ସାଙ୍ଗମାନେ, କଣ ସେଇ ଝିଅଟି ସ୍ୱପ୍ନା ନା କାବ୍ୟାର ପୁନର୍ଜନ୍ମ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ଯଦି କାବ୍ୟା ହୋଇଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, କାହିଁକି ନା ନାଗଦେବତା ସବୁବେଳେ ଗୌରୀର ପରିବାରକୁ ଏକାଠି ମିଳନ କରିବାରେ ସାହାଯ୍ୟ କରୁଥାଏ ଏବଂ ଜୀବନ ମଧ୍ୟ ବଞ୍ଚାଉଥାଏ। ସେଥିପାଇଁ ଆପଣମାନେ କୁହନ୍ତୁ, ଏଇ ଝିଅଟି ସ୍ୱପ୍ନା ନଚେତ୍